नमस्कार सर्वे भवन्तु सुखिना कार्यक्रम को स्वागत संस्कृत नीतिशास्त्र रे एक पंक्ति अच्छी राजद्वारे च श्मशाने जय तिष्ठति सह बांधव अर्थात राजद्वारे एवं श्मशान रे जे सांगरे रहिताय से ही प्रकृत बंधु मित्रता को नहीं आमर आजिर आलोचना आलोचना पई आम सहित अछंती स्वामी सदानंद सरस्वती स्वामी जी प्रणाम प्रणाम आपन को हम कार्यक्रम को स्वागत तबे मनुष्य जीवन रे मित्रता काहे की जरूरी दुटा जिनस जीवन रे आमी देखे आज्ञा आमी एतले पारिवारिक जीवन रे बसवास करे उनकर बापा अछंती मां अछंती भाई अछि भौनी अछि दादा खुड़ी मामू माई ये सब अछंती साधारण भाव रे ये सब को आमी संपर्क बोली को आज्ञा उनकर जणे व्यक्ति रो तार गोटे भाई न थाई पारे से जीवन रे से रहि परियो এবং তার দাদা যদি না তাহলে তার কিছু অসুবিধা না তেমনি এমানে হলে সম্পর্ক গোটে ভাইটা বা গোটে সম্পর্ক দাদা খুড়ি হল সম্পর্ক কিন্তু বাপা মা ইয়ে মানুষের আবশ্যকতা বি এবং সম্পর্ক কারণ সম্পর্ক কে যেহেতু এমানে পরিবারের অনেক তাঁর সাংরে মু গোটে সম্পর্কিত হবি তাঁকে গোটে কেউ না ধরি ডাকি তাঁর সাথে রিলেসন রাখি কিন্তু বাপা মা খালি গোটে সম্পর্ক নুহে ইয়ে হচ্ছে মানুষের গোটে আবশ্যকতা ମୁଁ ଯଦି ଜନ୍ମ ହେଇଛି ମାନେ ମୋର ଗୋଟେ ମାଆଟେ ଦରକାର ଲାଳନ ପାଳନ କରିବା ପାଇଁ ଗୋଟେ ବାପା ଦରକାର ମୋତେ ଶାସନ କରିବା ପାଇଁ ଠିକ୍ ସେମିତି ମିତ୍ରତା ଇଏ ଗୋଟେ ସମ୍ପର୍କ ନୁହେଁ ମିତ୍ରତା ହେଉଛି ଏକ ଆବଶ୍ୟକତା ମଣିଷର ମନର ଗ୍ରୋଥ ପାଇଁ ତାର ମନର ବିକାଶ ପାଇଁ ମନର ଭାବନାକୁ ବ୍ୟକ୍ତ କରିବା ପାଇଁ ତାର ମିତ୍ର ହେଉଛି ଫ୍ରେଣ୍ଡ ହେଉଛି ଗୋଟେ ନିଡ୍ ବହୁତ ଲୋକ ବୁଝିପାରନ୍ତି ନାହିଁ ଯଦି ମୋର କିଛି ସାଙ୍ଗ ନାହାନ୍ତି ମୋର ତ କିଛି ଅସୁବିଧା ହେଉନି তার কোন অসুবিধা হয়নি সে বুঝিপারুনি কিন্তু যেহেতু বাপা মা সম্পর্ক বি এবং আবশ্যক বি দাদা খুড়ি সম্পর্ক কিন্তু আবশ্যক নহি পারন্তে কিন্তু মিত্র হচ্ছে গোটে আবশ্যক সে মিত্র সে সম্পর্ক ন থাই পারে কিন্তু গোটে আবশ্যকতা নিশ্চিত নিশ্চিত সে মিত্র পরিবার বাহারু জনে হই পারে বা পরিবার ভিতরু জনে হই পারে আমি যেমিতি মো বাপা ইয়ে মো মা ইয়ে সি মো সাঙ্গ সেমি অলগা গোটে লোকটাকে আমি সাঙ্গর না দিয়েছি মিত্র বলে কুছ হয়তো সি নথাই পারে কিন্তু মো মা বি মোর সাঙ্গ হই পারে মো বাপা বি মোর সাঙ্গ হই পারে মো স্বামী বি মোর সাঙ্গ হই পারে মো স্ত্রী বি মোর সাঙ্গ হই পারে স্বামীজি এটি গোটে কথা মু কইবি যে আমি ধরন্তু যাহা সঙ্গে আমি সাঙ্গ হইছে বা যাহাকু নিজর মনর ভাবনাকু খোলাখোলি ভাবে প্রকাশ করে পারিবা সেটি কিছু কুণ্ঠাবোধ নথিব আমার কিন্তু সেই সম্পর্ক বা সেই যে ভাবনাকু আমি কোন আমার ঘর লোকঙ্ক সহিত যদি সেই মিত্রতা স্থাপন হয়ে পারিব তাহলে আমি কোন সেই ভাবনাকু আমি সেমিতি ভাবে প্রকাশ করি পারিবা এক্স্যাক্টলি তেণু এ যে মিত্রতার যে আবশ্যক মু কহিলি কোন পাই আবশ্যক না বহু সময় মনিষ মনর বহুত কথা থাকে সে গোটে কাহাগরে আপনি যেমন কহিলেন কাহাগরে গোটে খোলিকি কহিপারে যদি স্ত্রীটে স্বামী আগে খোলিকি কহিপারুচি যদি স্বামীটে স্ত্রী আগে খোলিকি কহিপারুচি যদি গোটে পুয় বা ঝিওটে তা বাপা মা আগে খোলিকি কহিপারুচি যৌঠি আমি খোলিকি কহিপারে সেইটি সে লোকটা মোর মিত্র বলে আমি গ্রহণ করিবা যৌঠি খোলিকি কহিবা মো মনে কুণ্ঠা আসুচি মো মনে ভয় আসুচি মো মনে দ্বিধা আসুচি ମୋ ମନରେ ସଂଶୟ ଏବଂ ସଙ୍କୋଚ ଆସୁଛି ତାକୁ ମୁଁ ମିତ୍ର ବୋଲି ସମ୍ବୋଧନ କଲେ ବି ପ୍ରକୃତରେ ଆମ ଭିତରେ ମିତ୍ରତା ନାହିଁ ବୁଝିପାରିଲେ କାହିଁକିନା ମିତ୍ରତାର ଆବଶ୍ୟକତା ହେଉଛି କେଉଁଠି ମଣିଷ ଟିକେ ଖୋଲା ହେବ ଯେମିତି ଦର୍ପଣ ସାମ୍ନାରେ ଆମେ ଖୋଲା ହୁଏ ମୋ କବାଟ ବନ୍ଦ କରିଦେଲେ ଦର୍ପଣ ସାମ୍ନାରେ ମୁଁ ନିଜ ସାମ୍ନାରେ ନିଜେ ଖୋଲା ହୁଏ ମୁଁ ଦେଖେ ମୋ ଗାଲରେ କେଉଁଠି କଳା ଦାଗ ଲାଗିଛି କେଉଁଠି କଟା ଦାଗ ଅଛି ମୁଁ ନିଜେ ସାମ୍ନାରେ ନିଜେ ଲୁଚାଇବା ପାଇଁ ଚେଷ୍ଟା କରେ ନାହିଁ ଠିକ୍ ସାଙ୍ଗଟା ସେଇଭଳିଆ ହେବା ଦରକାର ଯେଉଁଠି ମୁଁ ନିଜର ମନକୁ ତା ଆଗରେ ଖୋଲି ପାରୁଥିବି ମୋ ମନର ଭଲକୁ ବି ତା ଆଗରେ ଦେଖେଇ ପାରୁଥିବି ଖରାପକୁ ମଧ୍ୟ ଦେଖେଇ ପାରୁଥିବି ଏବଂ ଯେଉଁଠି ସେଇଟା ଯେତିକି ପରସେଣ୍ଟରେ ଅଧିକା ହୁଏ ତାକୁ ଆମେ ସେତିକି ବେଷ୍ଟ ଫ୍ରେଣ୍ଡ ବୋଲି କହୁ ସେ ମୋର ସାଙ୍ଗ ସେ ମୋର ଭଲ ସାଙ୍ଗ ସେ ମୋର ସବୁଠାରୁ ଭଲ ସାଙ୍ଗ ଉତ୍ତମ ବନ୍ଧୁ ଆଦି ଆଦି ଯେଉଁ ଶବ୍ଦ ବେଷ୍ଟ ଫ୍ରେଣ୍ଡ କ୍ଲୋଜ୍ ଫ୍ରେଣ୍ଡ ଯେଉଁ କହୁ ଏ ଫ୍ରେଣ୍ଡସିପ୍ର ମାପକାଠି ହେଉଛି ଯାହା ଆଗରେ ଆମେ ନିଜର ସବୁକିଛି ଖୋଲି କହିଦେବାରେ ଆମ ମନରେ କୁଣ୍ଠା ନଥାଏ ଦ୍ୱେଧା ନଥାଏ ଏବଂ ମଣିଷ ତ ନିଜର ପଜିଟିଭଟା ସମସ୍ତଙ୍କ ଆଗରେ କହିବାକୁ ଭଲ ପାଏ କିନ୍ତୁ ନେଗେଟିଭଟା ତେଣୁ ମେନ୍ ହେଉଛି ନେଗେଟିଭ ଯେହେତୁ ମଣିଷ ବହୁତ ଚାଲାକ ମଣିଷ ବହୁତ ଚତୁର ତେଣୁ ସେ ସବୁବେଳେ ତା ନେଗେଟିଭଟାକୁ ଘୋଡ଼େଇକି ରଖିଥାଏ
ଏବଂ ଏ ଘୋଡ଼େଇକି ରଖିବା ଦ୍ୱାରା ବେଳେବେଳେ ସବୁ ଜିନିଷ ଘୋଡ଼େଇକି ରଖିବା ତା ଉପରେ ବହୁତ ପ୍ରେସର ପଡ଼େ। ତେଣୁ ସେ ଚାହେଁ କାହାକରେ ଟିକେ ଖୋଲିକିରି କହିଦେଲେ, ଯେମିତି କବାଟ ଘର ଝରକାଟା ବନ୍ଦ ହେଇକିରି ଥିଲେ ଘରଟା ଟିକେ ଅଣନିଶ୍ୱାସୀ ଲାଗେ। ତେଣୁ ମଣିଷ ଯେତେବେଳେ ନିଜର ଭୁଲ ଯୋଗୁଁ ଅଣନିଶ୍ୱାସୀ ହେଇଯାଏ, ନିଜ ଭିତରେ ରୁନ୍ଧି ହେଇଯାଏ, ତେଣୁ କବାଟ ଝରକା ଖୋଲିଦେଲେ ଯେମିତି ଟିକେ ହାଲକା ଲାଗେ, କିନ୍ତୁ କାହା ଆଗରେ ମନ କଥାଟା ଖୋଲିକିରି କହିଦେଲେ ମୋତେ ଟିକେ ହାଲକା ଲାଗିବ। ସେଇ ଯେଉଁ ପଏଣ୍ଟ, ସେଇ ଯେଉଁ ବେଦି, ସିଏ ହେଉଛି ମୋର ଫ୍ରେଣ୍ଡ। ବେଳେବେଳେ ମଣିଷ ଠାକୁରଙ୍କ ପାଖରେ ଯାଇକିରି କୁହେ, କାରଣ ସେ ଜାଣିଛି ଠାକୁର କିଛି ରିଆକ୍ସନ୍ କରିବେନି, ମୋର କିଛି କ୍ଷତି କରିବେନି, କାହା ଆଗରେ କହିବେ ନାହିଁ, ତେଣୁ ସେ ଠାକୁର ତାର ହେଇଗଲେ ସାଙ୍ଗ। ବେଳେବେଳେ ମଣିଷ ପଶୁପକ୍ଷୀଙ୍କ ସାମ୍ନାରେ କୁହେ, ମନେକର ମୋ ପୋଷା ଗାଈ, ମୋ ପୋଷା ଘୋଡ଼ା, ପୋଷା କୁକୁର, ବ୍ୟକ୍ତି ଯେଉଁଠି କାହା ଆଗରେ କହିପାରେ ନାହିଁ ତା ଆଗରେ କୁହେ, ସେ ମଧ୍ୟ ମୋର ସେତେବେଳେ ସାଙ୍ଗ। ତେଣୁ ସାଙ୍ଗର ପ୍ରଥମ ଆବଶ୍ୟକତାଟା ହେଉଛି ଯାହା ଆଗରେ ମୁଁ ନେଗେଟିଭ୍ କି ମୁଁ ଖୋଲିକିରି କହିପାରୁଥିବି, ଏବଂ ମୁଁ ନେଗେଟିଭ୍ କି ଖୋଲିକିରି କହିଲେ ସେ ଲୋକଟା ମୋତେ ନେଗେଟିଭ୍ ଭାବିବ ନାହିଁ। ଆଜ୍ଞା, ଠିକ କଥା କହିଲେ। ଯଦି ସେ ମୋତେ ନେଗେଟିଭ୍ ଭାବିଲା, ସେ ସେତେବେଳକୁ ଭାବିବ ଯେ ନାହିଁ ମୋର ଏ ସାଙ୍ଗ ଦରକାର ନାହିଁ, ଇଏ ୟା ପାଖରେ ଏଇ ଅବଗୁଣ ଅଛି, ତ ମୁଁ ତା ସହିତ ସାଙ୍ଗ ହେବି ନାହିଁ। ତେଣୁ ସିଏ ଆଉ ସାଙ୍ଗ ହେଲା ନାହିଁ, ସିଏ ଆଉ ସାଙ୍ଗର କର୍ତ୍ତବ୍ୟ ନୁହେଁ। ଶୁଣନ୍ତୁ, ଏଠି ଦୁଇଟା ଜିନିଷ ହେଉଛି, ମୁଁ ମୋ ନେଗେଟିଭ୍ଟା ଖୋଲିକିରି କହିବି, ସାମ୍ନା ଲୋକ ମୋ ନେଗେଟିଭ୍ କି ଜାଣି ମୋତେ ଆଉ ନେଗେଟିଭ୍ ଭାବିବ ନାହିଁ, ମୋ ପ୍ରତି ଏମ୍ପାଥି, ହଁ ମୋ ପ୍ରତି ତା'ର ଗୋଟେ ଏମ୍ପାଥି ଆସିବ, ମୋ ପ୍ରତି ତା'ର ଗୋଟେ କରୁଣା ଆସିବ, ଆରେ ମୋ ସାଙ୍ଗ ଭିତରେ ଏ ଖରାପଟା ଅଛି, ମୁଁ ସାଙ୍ଗକୁ ସାହାଯ୍ୟ କରିବି, ସେଇଟା ହେଉଛି ନିଡ଼। ସେ ମୋତେ ପ୍ରତ୍ୟାଖ୍ୟାନ କରିବ ନାହିଁ, ବା ମୋ ଖରାପ ସାଙ୍ଗରେ ସେ ସାଥୀ ହେବ ନାହିଁ, କିନ୍ତୁ ମୋ ଖରାପକୁ ସୁଧାରିବାକୁ ସାହାଯ୍ୟ କରିବ, ସିଏ ହେଉଛି ଗୁଡ଼ ଫ୍ରେଣ୍ଡ। ଗୋଟେ ହେଉଛି ଫ୍ରେଣ୍ଡ, ଆଉ ଗୋଟେ ହେଉଛି ଗୁଡ଼ ଫ୍ରେଣ୍ଡ। ମୁଁ ମନେକର ଉଦାହରଣ ଦେବି, କର୍ଣ୍ଣ ଏବଂ ଦୁର୍ଯ୍ୟୋଧନ, ଇଏ ଉଭୟ ଗୁଡ଼ ଫ୍ରେଣ୍ଡ ଥିଲେ, କିନ୍ତୁ କର୍ଣ୍ଣ କେବେ ଦୁର୍ଯ୍ୟୋଧନକୁ ସୁଧାରିବା ପାଇଁ ଚେଷ୍ଟା କଲା ନାହିଁ, କି ଦୁର୍ଯ୍ୟୋଧନ କେବେ କର୍ଣ୍ଣଙ୍କୁ ସୁଧାରିବାକୁ ଚେଷ୍ଟା କଲା ନାହିଁ, ଦୁଇଜଣଙ୍କୁ କେବେ ସୁଧାରିବାକୁ ଚେଷ୍ଟା କଲେ ନାହିଁ, ପରସ୍ପର ପରସ୍ପରର ସାଥୀ ଦେଲେ। ତେଣୁ ତାଙ୍କର ମିତ୍ରତାକୁ ଆମେ ଡାଉଟ୍ କରିବା ନାହିଁ, କିନ୍ତୁ ତା ଦ୍ୱାରା ଉଭୟଙ୍କର କିଛି ଉପକାର ହେଲା ନାହିଁ। କିନ୍ତୁ କୃଷ୍ଣ ଏବଂ ଅର୍ଜୁନଙ୍କୁ ଆପଣ ଦେଖିବେ, କୃଷ୍ଣ ଅର୍ଜୁନ, ଅର୍ଜୁନର ଦୁର୍ବଳତାକୁ କୃଷ୍ଣ ଜାଣିଲେ ଯୁଦ୍ଧଭୂମିରେ, ଯୁଦ୍ଧଭୂମିରେ ଜାଣିକିରି ତାକୁ ସେ ସାହାଯ୍ୟ କଲେ, ସେ ଦୁର୍ବଳତା ଉପରେ ପୁଣି ଜୟ ପାଇବେ ତାକୁ ବୁଝେଇଲେ, ତାକୁ ସପୋର୍ଟ କଲେ, ଏଇଟା ହେଉଛି ଗୁଡ୍ ଫ୍ରେଣ୍ଡସିପ୍। ତେଣୁ ଗୋଟେ ଇଣ୍ଟିମେଟ୍ ଫ୍ରେଣ୍ଡ ହେବା ଆଉ ଗୋଟେ ଗୁଡ୍ ଫ୍ରେଣ୍ଡ ହେବା ଭିତରେ ବହୁତ ଫରକ ଅଛି। ଇଣ୍ଟିମେଟ୍ ଫ୍ରେଣ୍ଡ ହେଲେ ମୋ ଭୁଲଟାକୁ ସେ ଜାଣିଲା, ଜାଣିକିରି ସିଏ ମୋତେ ଭୁଲ ବୁଝିଲା ନାହିଁ, କିନ୍ତୁ ମୋ ଭୁଲରେ ବେଳେବେଳେ ସେ ସାଥି ଦିଏ। କିନ୍ତୁ ଅନ୍ତତଃ ଏତିକି ବି ଦରକାର, ଦୁଇଟା ପାର୍ଟ ରହୁଛି। ଫାର୍ଷ୍ଟ ପାର୍ଟ ହେଉଛି ଯେ ମୋ ଭୁଲଟା କହିଦେଲେ ମୋତେ ହାଲକା ଲାଗିବ। ଦ୍ୱିତୀୟ ପାର୍ଟ ହେଉଛି, ଯଦି ମୋ ଭୁଲକୁ ସେ ସୁଧାରିବାରେ ମୋତେ ସପୋର୍ଟ କଲା, ମୋତେ ସାହାଯ୍ୟ କଲା, ମୁଁ ତଳକୁ ପଡ଼ିଯାଉଥିଲା ବେଳେ ଯଦି ମୋ ହାତ ଧରିକିରି ଉପରକୁ ଉଠେଇଲା, ସେଇଟା ହେଉଛି ସୋନେପେ ସୁହାଗା। ତେଣୁ ସେଇଥିପାଇଁ ଆମେ ତାକୁ ଶାସ୍ତ୍ରରେ କୁହାଯାଏ ସତ୍ସଙ୍ଗ, ସତ୍ସଙ୍ଗ। ସେ ଆଦି ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଅଛି ଗ୍ରନ୍ଥ, ସେଥିରେ ସେ ଲେଖିଛନ୍ତି ସତ୍ସଙ୍ଗତ୍ୱ ନିଃସଙ୍ଗତ୍ୱ। ଯଦି ଫ୍ରେଣ୍ଡସିପ୍ଟା ପଜିଟିଭ୍ ହେଇଥିବ, ଗୁଡ଼୍ ଫ୍ରେଣ୍ଡ ହେଇଥିବ, ସେ ଗୁଡ଼୍ ପର୍ସନ୍ ସାଙ୍ଗରେ ମୋର ଫ୍ରେଣ୍ଡସିପ୍ ହେଇଥିବ, ସତ୍ ମାନେ ଗୁଡ଼୍ ପର୍ସନ୍, ଯଦି ଗୁଡ଼୍ ପର୍ସନ୍ ସାଙ୍ଗରେ ମୋର ଫ୍ରେଣ୍ଡସିପ୍ ହେଇଥିବ, ସିଏ ମୋର ନେଗେଟିଭ୍ କି ଜାଣିକିରି କ୍ଷମା କରିବା ସତ୍ତ୍ୱେ ସିଏ ମୋତେ ପଜିଟିଭ୍ କରିବାକୁ ଚେଷ୍ଟା କରେ। ସେଥିପାଇଁ ସୂତ୍ର କହିଲା ସତ୍ସଙ୍ଗତ୍ୱ ନିଃସଙ୍ଗତ୍ୱ, ମାନେ ମୁଁ ସତ୍ ସାଙ୍ଗରେ ସଙ୍ଗ ହେଲେ ମୋ ଭିତରେ ଯେଉଁ ନେଗେଟିଭ୍ ଥିବ ସିଏ ମୋ ଭିତରୁ ଚାଲିଯିବ। ମନେକର ମୁଁ ସ୍ମୋକ୍ କରୁଛି, ମୁଁ ଜଣଙ୍କ ସାଙ୍ଗରେ ସାଙ୍ଗ ହେଇଛି, ମୋ ସାଙ୍ଗ ଜାଣିଛି ମୁଁ ସ୍ମୋକ୍ କରୁଛି, ସିଏ ମୋ ସାଙ୍ଗରେ ସ୍ମୋକ୍ କରିବ ନାହିଁ, କିନ୍ତୁ ସିଏ ଚେଷ୍ଟା କରିବ ମୋ ସ୍ମୋକିଂ କି ଛଡ଼େଇବା ପାଇଁ, ତାହେଲେ ସିଏ ହେଲା ଗୋଟେ ଗୁଡ୍ ଫ୍ରେଣ୍ଡ, ଉତ୍ତମ ବନ୍ଧୁ କହିବା ତାକୁ। ଆଜ୍ଞା ଆଜ୍ଞା, ତେବେ ଯାହା ହୃଦୟରେ ମୈତ୍ରୀ ଭାବନା ଥାଏ ତା ପାଖରେ ସଦ୍ଗୁଣର ବିକାଶ ମଧ୍ୟ ହୋଇଥାଏ କି, ଯେମିତିକି ଦୟା କରୁଣା ଆଦି ସଦ୍ଗୁଣର ବିକାଶ ମଧ୍ୟ ହେଇପାରେ କି? ହଁ, ଏ ଯେଉଁ ଆମେ ସେ ପ୍ରଶ୍ନକୁ ଯିବା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା, ମନେକର ଜଣଙ୍କ ଭିତରେ ମିତ୍ରତା ନାହିଁ, ଜଣଙ୍କର କେହି ସାଙ୍ଗ ନାହିଁ, ତା ପରିବାରରୁ ଯେଉଁ ସମ୍ପର୍କ ଭିତରୁ କେହି ସାଙ୍ଗ ନାହାନ୍ତି,
କି ସମ୍ପର୍କ ବାହାରେ ମଧ୍ୟ କେହି ସାଙ୍ଗ ନାହାନ୍ତି କି ମୋର ସାଙ୍ଗ ନାହାନ୍ତି ମୋର କିଛି ଅସୁବିଧା ନାହିଁ ଏମିତି ମଧ୍ୟ କେତେ ଜଣ ଅଛନ୍ତି ଯେଉଁମାନେ କି ସାଙ୍ଗ କରିପାରନ୍ତି କରିପାରନ୍ତିନି କି ସାଙ୍ଗ ନାହାନ୍ତି ସେ କହନ୍ତି ହବା ପାଇଁ ମଧ୍ୟ ଚାହାନ୍ତିନି ସେ କହନ୍ତି ଯେ ଚାହାନ୍ତି ଏକୁଟିଆ ରହିବା ସେ କହନ୍ତି ମୋର ତ କିଛି ଅସୁବିଧା ହେଉନି ମୁଁ ଖାଉଛି ପିଉଛି ବଞ୍ଚୁଛି ସବୁ କରୁଛି ନାଇଁ ନାଇଁ ସେଇଟା ଗୋଟେ ମଣିଷର ଯେମିତି ଗୋଟେ ବ୍ୟକ୍ତି ମଣିଷର ଯେଉଁ ସର୍କଲ୍ ଅଛି କେତେଟା ପରିସର ତାର ଅଛି ଗୋଟେ ହେଉଛି ଗୋଟେ ବ୍ୟକ୍ତି ତାପରେ ଗୋଟେ ପାରିବାରିକ ସର୍କଲ୍ ଗୋଟେ ଫ୍ୟାମିଲି ତାପରେ ଗୋଟେ ସୋସାଇଟି ଆଜ୍ଞା ସେଇଥିପାଇଁ ସାଇକୋଲୋଜିଷ୍ଟ ବା ସୋସିଓଲୋଜିଷ୍ଟ ମାନେ କହିଲେ ଯେ ମ୍ୟାନ୍ ଇଜ୍ ଏ ସୋସିଆଲ୍ ଆନିମଲ୍ ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ ତେଣୁ ଯେଉଁ ଫ୍ରେଣ୍ଡ ହେଉଛି ସମାଜ ପାଇଁ ଚଳିବା ପାଇଁ ଯେଉଁ ମାନସିକତା ଦରକାର ସେ ବିକାଶଟା କେବଳ ଫ୍ରେଣ୍ଡ ଯୋଗୁଁ ସମ୍ଭବ ହୁଏ ଯେଉଁ ଲୋକର ଫ୍ରେଣ୍ଡ ନାହିଁ ସେ ଖାଲି ପାରିବାରିକ ପରିଧି ଭିତରେ ସୀମିତ ହେଇଯାଏ ସେ ପଡ଼ୋଶୀ ସାଙ୍ଗରେ ଭଲ ସମ୍ପର୍କ ରଖିପାରିବ ନାହିଁ ସେ କଲିଗ୍ ସାଙ୍ଗରେ ଭଲ ସମ୍ପର୍କ ରଖିପାରିବ ନାହିଁ ସେ ଗୋଟେ ଅଚିହ୍ନା ଲୋକକୁ ଦେଖିଲେ ଭଲ ସମ୍ପର୍କ ରଖିପାରିବ ନାହିଁ ଇଏ ସବୁ ହେଉଛି ଫ୍ରେଣ୍ଡସିପ୍ର ଗୋଟେ ଗୋଟେ ଗୁଣ ସ୍ୱାମୀଜୀ ଆମେ ଆଲୋଚନା କରୁଥିଲେ ଯେଉଁମାନେ କି ମିତ୍ରତା କରିପାରନ୍ତି ନାହିଁ ସେମାନଙ୍କ କ୍ଷେତ୍ରରେ ତାଙ୍କର ସେଇ କ୍ଷେତ୍ରରେ ସମାଜ ପ୍ରତି ମଧ୍ୟ ସମାଜର ବ୍ୟବସ୍ଥା ପ୍ରତି ପ୍ରଗତି ପ୍ରତି ମଧ୍ୟ ଏହା କିଛି ପ୍ରଭାବ ପଡ଼ିଥାଏ କି ହଁ କାରଣ ମୁଁ ଯେଉଁ ଆପଣଙ୍କୁ କହିଲି ଗୋଟେ ମଣିଷର ତିନିଟା ଜୀବନ ବ୍ୟକ୍ତିଗତ ଜୀବନ ପାରିବାରିକ ଜୀବନ ଏବଂ ସାମାଜିକ ଜୀବନ ଯେଉଁମାନଙ୍କ ଭିତରେ ଏ ଯେଉଁ ଫ୍ରେଣ୍ଡସିପ୍ ଗୁଣଟା ନାହିଁ ଦ୍ୟାଟ୍ ଏଲିମେଣ୍ଟ ଇଜ୍ ମିସିଂ ପିଲାବେଳୁ କୌଣସି କାରଣ ଯୋଗୁଁ ତାଙ୍କ ଅପବ୍ରିଙ୍ଗିଙ୍ଗରେ ସେମାନଙ୍କର ଯେଉଁ ସାମାଜିକ ଜୀବନ ବଡ଼ ଅସ୍ତବ୍ୟସ୍ତ ହେଇଯାଏ ସେମାନେ ପଡ଼ୋଶୀ ସାଙ୍ଗରେ ଭଲ ସମ୍ପର୍କ ରଖିପାରନ୍ତି ନାହିଁ ବା ପଡ଼ୋଶୀ କରିପାରନ୍ତି ନାହିଁ ଅଫିସରେ କାମ କରୁଥିଲା ବେଳେ କଲିଗ୍ସମାନଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ରୁହେ ନାହିଁ ଏବଂ ଇଭିନ୍ ହାଟରେ ମାର୍କେଟକୁ ଗଲାବେଳେ ଯେଉଁଠି ଗ୍ରୁପ୍ ଲିଭିଂ ଦରକାର ସେଠି ସେମାନେ ଆଡ଼ଜଷ୍ଟ କରିପାରନ୍ତି ନାହିଁ କାରଣ ତାଙ୍କର ମୂଳରୁ ସେମାନେ ଚାହାନ୍ତି ଯେ ଆମେ ଏକୁଟିଆ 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 ସବୁ କରିପାରିବି ମୋର କେହି ଦରକାର ନାହିଁ ତାଙ୍କ ମୂଳରେ ଯେଉଁ ମାନସିକତା ଯେ ମୋର କେହି ଦରକାର ନାହିଁ ମୁଁ ସେଲ୍ଫ ସଫିସିଏଣ୍ଟ ଯେତେବେଳେ ମଣିଷ ଭାବିବେ ଯେ ନା ମୁଁ ମଧ୍ୟ କାହାର ଦରକାରରେ ଆସିବି ମୋର ମଧ୍ୟ କିଏ ଦରକାରରେ ଆସିବ ଅନ୍ୟ ଜଣଙ୍କ ଅଭାବରେ ମୁଁ ଅଧୁରା ଏଇ ଭାବନା ଆସିଲେ ଜଣେ ଫ୍ରେଣ୍ଡ ହେବା ପାଇଁ ଚେଷ୍ଟା କରିବେ ଆପଣ ଶୁଣନ୍ତି ଜଣେ ହେଉଛନ୍ତି ଆଣ୍ଟି ସୋସିଆଲ ଆଉ ଯେମିତି ଅନସୋସିଆଲ ବିକାଶରେ ଏବଂ ପାରିବାରିକ ଜୀବନରେ ଏହାର କିଛି ପ୍ରଭାବ ହଁ ପ୍ରଭାବ ଏହା ପଡ଼ିବ ଯେ ଯେମିତିକି ସେମାନେ ଟୁଗେଦର ଲିଭିଂ ଏକାଠି ବଞ୍ଚିବା ପାଇଁ ସେମାନେ ତାଙ୍କ ମନ ତିଆରି ହେଇନାହିଁ ପାରିବାରିକ ଜୀବନରେ ମନେକର ଘରକୁ ଜଣେ ଗେଷ୍ଟ ଆସିଲେ ସେ ଅସ୍ତବ୍ୟସ୍ତ ହୋଇପଡ଼ିବେ ଆଡ଼ଜଷ୍ଟ କରିପାରିବେନି ନା ଅନ୍ୟ ସାଙ୍ଗରେ ସେୟାର କରିପାରିବେ ନାହିଁ ଅନ୍ୟକୁ କେୟାର କରିପାରିବେ ନାହିଁ ସେ ସବୁବେଳେ ଅନ୍ୟର ପ୍ରେଜେନ୍ସକୁ ସେମାନେ ଟଲରେଟ୍ କରିପାରିବେ ନାହିଁ ଇଏ ଲାଇଫ୍ ତାଙ୍କର ହେବ ଏକୁଟିଆ ରହିବେ କାହାର ଉପସ୍ଥିତିକୁ ସେମାନେ ଠିକ୍ ଭାବରେ ସହନ କରିପାରିବେ ନାହିଁ ମନେକର ସାଙ୍ଗ ଜୋରରେ ପାଟି କଲେ ହସିଲେ ଯଦି ଆଉ ଜଣେ କିଏ ଜୋରରେ ପାଟି କରି କଥା ହେଲା ସିଏ ଅସ୍ତବ୍ୟସ୍ତ ହୋଇପଡ଼ିବ ସେ ପାଟି କରୁଛି ମୁଁ କେମିତି ପଢ଼ିବି ସେ ପାଟି କରୁଛି ମୁଁ କେମିତି ରହିବି ଆପଣ ଦେଖିଥିବେ ସବୁ ପିଲାମାନେ ହଷ୍ଟେଲକୁ ଗଲେ କମ୍ପ୍ଲେନ୍ ଆସିବ ଯେ ମୋ ସାଙ୍ଗ ଜୋରରେ ପାଟି କରି ପାଠ ପଢ଼ୁଛି ମୁଁ କେମିତି ପଢ଼ିବି ସିଏ ମାଇକ୍ ରେଡ଼ିଓ ବଜେ ଗୀତ ଶୁଣୁଛି ମୁଁ କେମିତି ପଢ଼ିବି ସେ ଲାଇଟ୍ ଜାଳୁଛି ମୁଁ କେମିତି ଶୋଇବି ଏସବୁ କମ୍ପ୍ଲେନ୍ ଆସେ ତେଣୁ ସେଠି ଯେତେବେଳେ ଜଣେ ଭାବିବ ଯେ ନା ନା ଏଗୁଡ଼ାକ ଜୀବନରେ ଦରକାର ଇନ୍ ସ୍ପାଇଟ୍ ଅଫ୍ ଏସବୁ ସତ୍ତ୍ୱେ ମୋତେ ଚଳିବା ପାଇଁ ପଡ଼ିବ ତେଣୁ ଗୋଟେ ଫ୍ରେଣ୍ଡରେ ହେବା ପାଇଁ ଇଚ୍ଛା କଲେ ପ୍ରଥମତଃ ତାର ଅନ୍ୟ ସାଙ୍ଗରେ ସେ ଆଡ଼ଜଷ୍ଟ କରିବ ଆଡ଼ଜଷ୍ଟ ଗୁଣ ତା ଭିତରେ ବହୁତ ବଢ଼ିଯିବ ଦ୍ୱିତୀୟରେ ଆଡ଼ଜଷ୍ଟଟା ବାଧ୍ୟ ହେଇକରି କରିବ ନାହିଁ ଆମେ ଫ୍ରେଣ୍ଡ ସାଙ୍ଗରେ ଯେଉଁ ଆଡ଼ଜଷ୍ଟ କରୁ ସେ ବାଧ୍ୟ ହେଇକରି କରୁ ନା ଖୁସିରେ କରୁ ମାନେ ଜଣେ ଭଲ ମିତ୍ର ହେବା ପାଇଁ କେଉଁ କେଉଁ ଗୁଣ ସବୁ ଆବଶ୍ୟକ ତେଣୁ ତା ବିକାଶ ବି ହେବ ଦ୍ୱିତୀୟରେ ଆଡ଼ଜଷ୍ଟ କରିବା ପାଇଁ ଅନ୍ୟ ପାଇଁ କିଛି ମୋତେ ସହିବାକୁ ପଡ଼ିବ ନହେଲେ ତ ଆଡ଼ଜଷ୍ଟ ହେଇପାରିବନି ଅନ୍ୟ ପାଇଁ କିଛି ହଁ ଅନ୍ୟ ପାଇଁ କିଛି ଗୋଟେ ସହିବି ଆଉ ଗୋଟେ ତ୍ୟାଗ କରିବି ଏ ଦୁଇଟା ତୃତୀୟରେ ଅନ୍ୟ ପାଇଁ ମୋତେ କର୍ମ କରିବାକୁ ପଡ଼ିବ ନିଜ ପାଇଁ ବି କରିବି ଅନ୍ୟ ପାଇଁ ବି କରିବି ତେଣୁ ଯେତେବେଳେ ମୁଁ ଅନ୍ୟ ପାଇଁ କଷ୍ଟ ସହୁଛି ଅନ୍ୟ ପାଇଁ ତ୍ୟାଗ କରୁଛି ଅନ୍ୟ ପାଇଁ କର୍ମ କରୁଛି ଇଏ ଗୁଣ ଗୁଡ଼ାକ ମୋ ଭିତରେ ଆପଣ ଛାଏଁ କ'ଣ ହେବ କହିଲେ ବଢ଼ିବ ଫଳରେ ଏ ତିନିଟା ଜିନିଷ ହେବା ଦ୍ୱାରା ମୁଁ ଅନ୍ୟକୁ ଟ୍ରଷ୍ଟ କରିବା ଶିଖିବି ଫ୍ରେଣ୍ଡସିପ୍ର ଫାଷ୍ଟ ଗୁଣ ହେଉଛି ଟ୍ରଷ୍ଟ ଆମେ ଯେଉଁ ପ୍ରଥମେ ଶୁଣିଲେ ନା ଜଣଙ୍କ ଆଗରେ ମୁଁ ଭୁଲଟା କହିବି ତାପରେ ମୋର ସେତିକି ବିଶ୍ୱାସ ନହେଲେ ମୁଁ କହିବି କେମିତି କାଳେ ସେ ମୋ ଭୁଲଟା ସମସ୍ତଙ୍କରେ ଯାଇ କହିଦେବ ତେଣୁ ଗୋଟେ ଫ୍ରେଣ୍ଡର ପ୍ରଥମ ଆବଶ୍ୟକତା ହେଉଛି ସିଏ ତାର ବିଶ୍ୱାସ କେବେ ସେ ଭାଙ୍ଗିବ ନାହିଁ ଜଣେ ଲୋକ ଯଦି ଭୁଲଟାକୁ ଅନ୍ୟ ଆଗରେ କହିଦେଲା
ତାହେଲେ ସେ ଗୁଡ଼୍ ଫ୍ରେଣ୍ଡ ନୁହେଁ। ଫାଷ୍ଟ ଗୁଣ ହେଉଛି ମୁଁ କି କେଉଁମାନେ ଭଲ ସାଙ୍ଗ ହେଇପାରନ୍ତି ନାହିଁ, କାରଣ ସେ ଯେଉଁ ଚୁଗୁଲି କରନ୍ତି, ଯେଉଁମାନେ ଆ କଥା ତା ଆଗରେ କହିଦେବେ, ତା କଥା ତା ଆଗରେ କହିଦେବେ। ତେଣୁ ଗୋଟେ ପ୍ରଥମ ହେଉଛି ବିଶ୍ୱାସ, ବନ୍ଧୁର ପ୍ରଥମ ହେଉଛି କ'ଣ ବିଶ୍ୱାସ। ଯଦି ମୁଁ ମଣିଷ ମାରିଛି ମୋ ବନ୍ଧୁ ଆଗରେ ମୁଁ କହିଲି, ମାନେ ମୁଁ ଗୋଟେ ବିଶ୍ୱାସରେ ତାକୁ କହିଲି, କିନ୍ତୁ ସେ ଲୋକର କର୍ତ୍ତବ୍ୟ ହେଉଛି ସେ ଅନ୍ୟକୁ କହିବା ଉଚିତ ନୁହେଁ, ଯାହା ବି ହେଉ ସେ କହିବା ଉଚିତ ନୁହେଁ। ଇଏ ହେଉଛି ପ୍ରଥମ କର୍ତ୍ତବ୍ୟ। ହଁ, ସିଏ ମୋତେ ହୁଏତ ସାହାଯ୍ୟ ନ କରିପାରେ, ସିଏ ମୋ ଭୁଲକୁ ସପୋର୍ଟ ନ କରିପାରେ, କିନ୍ତୁ ସେ ଅନ୍ୟକୁ ମୁଁ ତାକୁ ଯେଉଁ ବିଶ୍ୱାସରେ କହିଛି ସେ ବିଶ୍ୱାସଟାକୁ ସେ ରଖିବା ଉଚିତ। ତେଣୁ ଯେଉଁଠି ଟ୍ରଷ୍ଟ ଭାଙ୍ଗେ ସେଠି ଫ୍ରେଣ୍ଡସିପ୍ ଭାଙ୍ଗିଯାଏ। ଆପଣ ଦେଖିବେ ବେଳେବେଳେ ଛୋଟ ଛୁଆମାନେ ଘରେ ଆସିକିରି ଗୋଟେ ଭୁଲ କଥା କହିଥିବେ ମାଆକୁ, ମା ବାପାକୁ ଯାଇ କହିଦିଏ, ତାଙ୍କର ସେଇଠି ବିଶ୍ୱାସ, ସେଇଠି ସେ ଛୁଆ ମନରେ ମା ପ୍ରତି ଟ୍ରଷ୍ଟ ଭାଙ୍ଗିଯାଏ, ସେ କହିଲେ ଇଏ ମୋର ଗୋଟେ ଗୁଡ୍ ଫ୍ରେଣ୍ଡ ହେଇପାରିବ ନାହିଁ, ହି ଇଜ୍ ନଟ୍ ଗୁଡ୍ ଫ୍ରେଣ୍ଡ, ପରବର୍ତ୍ତୀ ସମୟରେ ଆଉ କିଛି କଥା କିଛି କହିବ ବୁଝିପାରୁଛନ୍ତି ନା ନାହିଁ। ତେଣୁ ଫ୍ରେଣ୍ଡସିପ୍ର ଫାଷ୍ଟ ହେଉଛି ଟ୍ରଷ୍ଟ। ଲଭ୍ ଗୋଟେ ଅଲଗା ଜିନିଷ, ସାକ୍ରିଫାଇସ୍ ଗୋଟେ ଅଲଗା ଜିନିଷ, ଫାଷ୍ଟ ହେଉଛି ଟ୍ରଷ୍ଟ। ତେଣୁ ଯାହା ପାଇଁ ମୁଁ କର୍ମ କରେ, ଯାହା ପାଇଁ ମୁଁ ତ୍ୟାଗ କରେ, ଯାହା ପାଇଁ ମୁଁ କଷ୍ଟ ସହେ, ଧୀରେ ଧୀରେ ତା ପ୍ରତି ଟିକେ ଭଲ ପାଇବା ଆସେ, କାରଣ ତା ପାଇଁ ମୁଁ ଏତିକି ଜିନିଷ କରୁଛି ନା, ଇଏ ଭଲ ପାଇବା ବଢ଼ୁ ବଢ଼ୁ, ହଁ ନିଜର ପଣ ଆପଣାପଣ ଆସେ, ଏ ଭଲ ପାଇବା ବଢ଼ୁ ବଢ଼ୁ ତାପରେ ଭରସା ଆସେ। ସେ ଭରସାଟା ବି ଜଲ୍ଦି ଆସିବନି, ନା ସହଜରେ ଆସିବ, ବନ୍ଧୁତା ସୃଷ୍ଟି ହେଇକି ତାପରେ ସେଇ ଆଗେଇ ଚାଲିଲେ ହିଁ ସେଇ ଭରସାଟା ଆସିବ। ତେଣୁ ସେ ଭରସାଟା ଆସିଗଲା ପରେ ସେଠି ଫ୍ରେଣ୍ଡସିପ୍ ଆସିଲା। ଯେଉଁଠି ମଣିଷର ଭରସା ଆସେ ନାହିଁ ସେଠି ଫ୍ରେଣ୍ଡସିପ୍ ନଥାଏ, ଭଲ ପାଇବା ଥାଏ କିନ୍ତୁ ଫ୍ରେଣ୍ଡସିପ୍ ନଥାଏ। ଆଚ୍ଛା, ଭରସା ପାଇଁ ଦୁଇଟା ଜିନିଷ ଦରକାର, ଯେଉଁମାନେ ବେଶୀ ଅହଙ୍କାରୀ, ଯେଉଁମାନେ ନିଜକୁ ଉପରେ ବେଶୀ ବିଶ୍ୱାସ କରନ୍ତି, ବେଶୀ ଆରୋଗାଣ୍ଟ, ତାଙ୍କର ଅନ୍ୟ ଉପରେ ସହଜରେ ଭରସା ଆସେନି, ଆସିବନି। ଦେଖ, ଯେଉଁମାନେ ଆରୋଗାଣ୍ଟ ସେମାନେ ଅନ୍ୟକୁ ଏତେ ଭରସା କରନ୍ତି ନାହିଁ, କାହିଁକି ନା ସେମାନେ ଅନ୍ୟକୁ କେୟାର କରନ୍ତି ନାହିଁ। ନମ୍ବର ଟୁ, ଯିଏ ଅନ୍ୟ ପାଇଁ କିଛି କରିନାହିଁ, ଇଏ ସବୁବେଳେ ସେଲ୍ଫ ସେଣ୍ଟର୍ଡ ଲାଇଫ୍, ମୁଁ କେମିତି ଭଲ ରହିବି, ସେ ଲୋକର ଅନ୍ୟ ଉପରେ ଭରସା ଆସିବ ନାହିଁ। ଆମେ ଯାହାକୁ ଭଲ ପାଏ ତାପରେ ଗୋଟେ ଭରସା ଧୀରେ ଧୀରେ ସ୍ଥାପନ ହୁଏ, ଯଦି ତାହାକୁ ଭଲ ପାଉନି ତା ପ୍ରତି ଭରସା କେମିତି ଆସିବ। ଜଣେ ଭରସା ଭାଙ୍ଗିଦେବା ଅଲଗା କଥା, କିନ୍ତୁ ପ୍ରଥମେ ଆମେ ଗୋଟେ କୁକୁର ଛୁଆଟା ଆଣି ଘରେ ପୋଷେ, ତାକୁ ଭଲ ପାଏ, ତାପରେ ଭରସା ଆସେ, ତାପରେ ତା ବେକରୁ ଦୌଡ଼ାଟା ଖୋଲେ, କିଛି ଦିନ ରଖିଲା ପରେ ଦୌଡ଼ାଟା କୋଉ ଭରସାରେ ଖୋଲେ ନା, ଦୌଡ଼ା ଖୋଲିଲେ ବି କାମୁଡ଼ିବନି କି ବାହାରକୁ ଚାଲିଯିବ ନାହିଁ, ବୁଝିପାରିଲେ ନା। ତେଣୁ ଭଲ ପାଇବାର କିଛି ଦିନ ପରେ ଯେଉଁ ଟ୍ରଷ୍ଟ ଆସେ, ତେଣୁ ଲଭ୍ ଗୋଟେ ଅଲଗା ଜିନିଷ, ଟ୍ରଷ୍ଟ ଗୋଟେ ଅଲଗା ଜିନିଷ। ବହୁତ ଲୋକଙ୍କ ପ୍ରତି ଲଭ୍ ଅଛି କିନ୍ତୁ ଟ୍ରଷ୍ଟ ନାହିଁ, ତେଣୁ ଯେଉଁଠି ଲଭ୍ ଅଛି ଟ୍ରଷ୍ଟ ନାହିଁ, ସେ ରିଲେସନ୍ ହେଲା, ମୋ ଭାଇ ବନ୍ଧୁ କୁଟୁମ୍ବ, ମୋ ବାପା ମା, ଇଏ ସବୁ, କିନ୍ତୁ ଯେଉଁ ରିଲେସନ୍ରେ ବା ଆଉଟସାଇଡ୍ ଦ ରିଲେସନ୍ରେ ଯେଉଁଠି ଟ୍ରଷ୍ଟ ଫ୍ୟାକ୍ଟର୍ଟା ଆସିଲା ସେଠି ଫ୍ରେଣ୍ଡସିପ୍ ଆସିଲା, ସେଠି ପ୍ରକୃତ ବନ୍ଧୁତା ବୋଲି ଆମେ କହିବା। ଯେମିତି ଗୋଟେ ଉଦାହରଣ, ଏଥିକାଲି ଗୋଟେ ଜିନିଷ ଅଛି, ଗୋଟେ ଚୋର ମନରେ ଏ ଟ୍ରଷ୍ଟ ଅଛି ଏଥିକାଲି, ଯେ ମୁଁ ଆଡ଼ଭୋକେଟ୍ ସାମ୍ନାରେ ମୋ ଭୁଲଟା କହିଦେଲେ ସିଏ କାହା ଆଗରେ କହିବ ନାହିଁ, ସେମାନେ ମଧ୍ୟ ଏଥିକାଲି କୁହନ୍ତି ନାହିଁ। ଗୋଟେ ରୋଗୀ ମନରେ ଇଏ ଭରସା ଅଛି, ମୁଁ ଡାକ୍ତରକୁ ମୋ ରୋଗଟା ବିଷୟରେ କହିଦେଲେ ସେ କାହା ଆଗରେ କହିବ ନାହିଁ। ମନେକର ମୁଁ HIV ପଜିଟିଭ, ମୁଁ ଡାକ୍ତରକୁ ଯାଇ କହିଲି, ଡାକ୍ତର କାହା ଆଗରେ କହିବ ନାହିଁ। ତେଣୁ ସେମାନଙ୍କୁ କୁହାଯାଏ ବିଜନେସ୍ ଏଥିକ୍ସ, ଯେ ମୋ କ୍ଲାଏଣ୍ଟ ମୋତେ ଯାହା କହିଲା ସେଇଟା ମୁଁ ଅନ୍ୟ କାହା ଆଗରେ କହିବି, ଗୁପ୍ତ ଭାବରେ ରଖିବି। ସେଠି କ'ଣ ଟ୍ରଷ୍ଟ ଅଛି, ତେଣୁ ଜଣେ ଖୋଲିକିରି କହିଲା, କିନ୍ତୁ ସେ ଟ୍ରଷ୍ଟ ଥିବା ସାଙ୍ଗେ ସାଙ୍ଗେ ତା ପ୍ରତି ଆମ ମନରେ ସେତିକି ଭଲ ପାଇବା ନଥାଏ, ବିଜନେସ୍ ପାଇଁ ଥାଏ। ତେଣୁ କାହିଁକି ନା ସେଠି ଟ୍ରଷ୍ଟ ତ ଥାଏ ସିନା, କିନ୍ତୁ ଏ ତିନିଟା ନଥାଏ, ଆମେ ତା ପାଇଁ କଷ୍ଟ ସହେ ନାହିଁ, ଆମେ ତା ପାଇଁ ତ୍ୟାଗ କରେ ନାହିଁ, ଆମେ ତା ପାଇଁ କାମ କରେ ନାହିଁ। ତେଣୁ ଏ ଦୁଇଟା ଜିନିଷ ଦରକାର, ସେଥିପାଇଁ ଫ୍ରେଣ୍ଡସିପ୍ ଗୋଟେ ଜିନିଷ, ଯଦି ଆମେ ଗୋଟେ ରିଲେସନ୍କୁ ଭଲ ଭାବରେ ମେଣ୍ଟେନ୍ କଲେ ଆମ ଭିତରେ ଦୁଇଟା ଗୁଣ ବଢ଼ିଲା, ଦୁଇଟା ପ୍ରାଇମ୍ କ୍ରାଇଟେରିଆ, ଗୋଟେ ହେଉଛି ଟ୍ରଷ୍ଟ, ଆଉ ଗୋଟେ ହେଉଛି ଲଭ୍, ବୁଝିପାରିଲେ ନା। ତେଣୁ ଗୋଟେ ମଣିଷ ଭିତରେ ଯଦି ଟ୍ରଷ୍ଟ ଆସିଲା ଏବଂ ଲଭ୍ ଆସିଲା, ତା ଫ୍ୟାମିଲିରେ ସେ ସମସ୍ତଙ୍କୁ ଲଭ୍ କରିବ, ଏବଂ ପରୋକ୍ଷରେ ତା ସମାଜ ପ୍ରତି ମଧ୍ୟ ସହାୟକ ସହାୟକ ହେବ। ଏବଂ ଯଦି ମୁଁ ଆପଣଙ୍କୁ ଟ୍ରଷ୍ଟ କଲି, ତାହେଲେ ମୁଁ ମୋ ପିଲାମାନଙ୍କୁ ବି ଟ୍ରଷ୍ଟ କରିବି, ମୁଁ ମୋ ସ୍ୱାମୀ କି ମୋ ସ୍ତ୍ରୀକି ବି ଟ୍ରଷ୍ଟ କରିବି। ଟ୍ରଷ୍ଟ ଶବ୍ଦର ଅର୍ଥ ଆଉ ଗୋଟେ ଜିନିଷ, ସପୋଜ୍ ଗୋଟେ ପିଲାଟେ ଭଲ କିଛି ପାଠ ପଢ଼ିପାରୁନାହିଁ, ମୁଁ ତା ଉପରେ ଭରସା କରିବି ନା, ତୁ ପାରିବୁ, ତୁ ପାରିବୁ, ଏ ଯେଉଁ ଟ୍ରଷ୍ଟ ଗୁଣଟା ଆସେ, ସେ ଲୋକଟା ଜୀବନରେ ପଜିଟିଭ ହେବ, ଫଳରେ ସେ ଭଗବାନଙ୍କୁ ବି ଟ୍ରଷ୍ଟ କରିବ, ନ୍ୟାଚୁରାଲ ଲକ୍କୁ ବି ଟ୍ରଷ୍ଟ କରିବ, ନିଜକୁ ବି ଟ୍ରଷ୍ଟ କରିବ, ନିହାତି ଭାବେ ଜରୁରୀ। ତେଣୁ ଫ୍ରେଣ୍ଡସିପ୍ ଗୋଟେ ଅଭ୍ୟାସ ଦ୍ୱାରା
ଆମ ଅଜାଣତାରେ ଆମ ଭିତରେ ଏସବୁ ଗୁଣ ଗୁଡ଼ାକ ପ୍ରକାଶ କରିଥାଏ। ତେବେ କୁହାଯାଏ ଫ୍ରେଣ୍ଡ ଇନ୍ ନିଡ୍ ଇଜ୍ ଏ ଫ୍ରେଣ୍ଡ ଇନ୍ ଡିଡ୍। ତେବେ ଯେଉଁ ପ୍ରକୃତ ବନ୍ଧୁ ଚୟନ କରିବାର କଷଟି ସମୟ ହେଉଛି ବିପଦ କି ବିପଦ ସମୟରେ ଯେଉଁ ବନ୍ଧୁମାନେ ପ୍ରକୃତ ସାହାଯ୍ୟ କରିଥାନ୍ତି ସେହି ପ୍ରକୃତ ବନ୍ଧୁ ବୋଲି ଆମେ କହିବା। ସାଧାରଣ ଭାବରେ ଏ କଥା କୁହାଯାଏ ଯେ ମୋ ଆବଶ୍ୟକ ବେଳେ ବା ମୋ ବିପଦ ବେଳେ ଯିଏ ମୋତେ ସାହାଯ୍ୟ କଲା ସେ ବନ୍ଧୁ। କିନ୍ତୁ ଆପଣ ଯଦି ଟିକେ ତାକୁ ଗଭୀରକୁ ଯାଇକରି ତର୍ଜମା କରିବେ ବହୁତ ଲୋକ ବିପଦ ବେଳେ ମୋତେ ସାହାଯ୍ୟ କରିଥାନ୍ତି କାହିଁକି ନା ମୁଁ ତାଙ୍କୁ ବିପଦ ବେଳେ ସାହାଯ୍ୟ କରିବି ବୋଲି। ଉଦାହରଣ ସ୍ୱରୂପ ବାତ୍ୟା ଏବେ ହେଲା ଯେଉଁଟାକି ରାଜନୀତିର ନେତା ଗୁଡ଼ା ଯାଇକି ଲୋକମାନଙ୍କୁ ସାହାଯ୍ୟ କରିବେ ସେମାନଙ୍କର ତାଙ୍କର ବନ୍ଧୁ କି ନାହିଁ ସେମାନେ ତାଙ୍କୁ କିଣିବା ପାଇଁ ଚାହିଁବେ। ସେଥିପାଇଁ ମୁଁ ପ୍ରଥମେ ଆପଣଙ୍କୁ ଏ ପଏଣ୍ଟଟା ଆଣିଲି ଆମେ ଆଲୋଚନା କରିଥିଲେ ଯେ କି ଯିଏ ପ୍ରକୃତ ବନ୍ଧୁ ସେ ବିପଦ ସମୟରେ ଯେମିତି ଆମକୁ ସାହାଯ୍ୟ କରିଥାଏ ସେ ବିପଦ ସମୟରେ ତ ନ୍ୟାଚୁରାଲି ସାହାଯ୍ୟ କରିବ ଏଇଟା ପଛ କଥା କିନ୍ତୁ ପ୍ରଥମ ହେଉଛି ସିଏ ହିଁ ପ୍ରକୃତ ବନ୍ଧୁ ଯିଏ ମୋ ବିଶ୍ୱାସକୁ ଭାଙ୍ଗେ ନାହିଁ। ଆଜ୍ଞା ଯିଏ ବିଶ୍ୱାସକୁ ଭାଙ୍ଗିଲା ସେ ପ୍ରକୃତ ବନ୍ଧୁ ନୁହଁ। ତେଣୁ ବନ୍ଧୁର ପ୍ରଥମ ଗୁଣ ହେଉଛି ମୁଁ ବିଶ୍ୱାସକୁ ଜଣଙ୍କର ଭାଙ୍ଗିବି ନାହିଁ ବଜାୟ ରଖିବି। ତେବେ ଆମର ସୁଖୀ ସଂସାର ସୂତ୍ରରେ ଆମ ଦର୍ଶକଙ୍କୁ ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ନେବା। ଆମର ଜଣେ ଦର୍ଶକ ପଚାରିଛନ୍ତି ଯେ ବାକ୍ ସଂଯମ କେମିତି ହେବ କାରଣ ବେଳେବେଳେ ସେ ଯାହା କଥା କହିବା କଥା ନୁହେଁ କୌଣସି ସମୟରେ କହିଦେଉଛନ୍ତି ଯେଉଁଟାକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଆଜ୍ଞା ତେବେ ସେ କହୁଛନ୍ତି କି ବାକ୍ ସଂଯମ ପାଇଁ ଦୁଇଟା ଜିନିଷ ଦରକାର ଗୋଟେ ହେଉଛି ବାକ୍ ସଂଯମର ଦୁଇଟା ପାର୍ଟ ଗୋଟେ ହେଉଛି ଅଳ୍ପ କହିବି ଆଉ ଗୋଟେ ହେଉଛି ଭାବି ଚିନ୍ତିକିରି କହିବି। ତେଣୁ ଅଳ୍ପ କହିବା ପାଇଁ ଯଦି ମୌନ ଅଭ୍ୟାସ କରିବ ମୌନ ମାନେ ମନଙ୍କ ସପ୍ତାହକୁ ମୁଁ ଅଧ ଘଣ୍ଟେ ମୌନ ରହିବି ତେଣୁ ମୁଁ କହିବାର ଟେଣ୍ଡେନ୍ସି କି ମୁଁ କଣ୍ଟ୍ରୋଲ କରିବି। ତେଣୁ ଯଦି ଯେଉଁ ମୌନ ଯେଉଁ ଆଗରୁ ଆମେ ସବୁ ଯେଉଁ ମୌନ ବ୍ରତ ଧାରଣ କରୁଥିଲେ ତେଣୁ ସେ ବ୍ରତ ଭାବରେ ଯଦି ମୁଁ ମାସକୁ ହଉ କି 15 ଦିନକୁ ହଉ କି ସପ୍ତାହକୁ ହଉ ମୁଁ ଅଧ ଘଣ୍ଟେ ପାଇଁ ମୌନ ଆଚରଣ କରିବି ଫଳରେ କହିବାର ଯେଉଁ ପାଟି ଖଲ ଖଲ ହୁଏ ଆମେ କହୁ ସେ ଟେଣ୍ଡେନ୍ସିଟା ଆପଣଙ୍କର କଣ୍ଟ୍ରୋଲ ରହିବ। ଦ୍ୱିତୀୟରେ ହେଉଛି ମୋଠାରୁ ଯେଉଁମାନେ ଗୁରୁମାନ ବା ଗୁରୁ ମୋ ଗୁରୁ ଗୁରୁଜନଙ୍କର ସେବା କଲେ ଏମାନଙ୍କର ମୋ ବାପା କି ମୋ ମା ଯେଉଁମାନଙ୍କୁ ମୁଁ ଭକ୍ତି କରୁଛି ତାଙ୍କର ଯେତେବେଳେ ମୁଁ ସେବା କରେ ଅଟୋମେଟିକାଲି ଆପଣ ସେଠି ଯାହା ନାହିଁ ତାହା କହିବେ ନାହିଁ। ମୋ ସାଙ୍ଗ ସାମ୍ନାରେ ମୁଁ ଯାହା ନାହିଁ ତାହା କହିଦେବି କିନ୍ତୁ ଯେଉଁମାନେ ମୋର ଗୁରୁ ତୁଲ୍ୟ ମୋର ଗୁରୁଜନ ତୁଲ୍ୟ ମୁଁ ତାଙ୍କୁ ଯାହା ନାହିଁ ତାହା କହିବି ନାହିଁ। ମୁଁ କହିବା ପୂର୍ବରୁ 3 ଥର କ'ଣ ଭାବିଛନ୍ତି ତେଣୁ ଯେଉଁମାନଙ୍କୁ ମୁଁ ଭକ୍ତି କରୁଛି ସେମାନଙ୍କର ସେବା କଲେ ଏଇ ଯେଉଁ ଭାବି ଚିନ୍ତି କହିବାର ଗୁଣଟା ଧୀରେ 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 ବଢ଼ିବ। ଇଏ ତୃତୀୟରେ ହେଉଛି ସବୁଦିନ ସକାଳୁ ଉଠିକରି ଯଦି ମୁଁ ନିଜକୁ ନିଜେ ଆଗ କୁହେ ତାକୁ କୁହାଯାଏ ଯେ ସେଲ୍ଫ ଆନାଲିସିସ୍ ଯେ ମୁଁ ଯାହା କହିବି ସେ ଅନ୍ୟକୁ ଆଘାତ ଦେବନି ତ ମୁଁ ଯାହା କହୁଛି ସେ ଅନ୍ୟର କ୍ଷତି କରିବନି ତ ଯଦି ମୁଁ ନିଜକୁ ନିଜେ ଏଇଭଳି ଭାବରେ ଟ୍ରେନିଂ ଦେଲି ମୁଁ କହିବା ପୂର୍ବରୁ ଆଗ ନିଜେ କହିବି ନିଜେ ଶୁଣିବି ସକାଳୁ ଉଠିକି କିଛି ସମୟ ଏଥିପାଇଁ ହଁ 5 ମିନିଟ୍ ଯେ ମୁଁ ନିଜକୁ ନିଜେ କହିଲି ଯେ ହଁ ମୁଁ ଯାହା କହିଲି ଅନ୍ୟର କିଛି ଖରାପ କଲାନି ତ ମୁଁ ଯାହା କହିଲି ଅନ୍ୟର କିଛି ଅସୁବିଧା କଲାନି ତ କିଛି ଆଘାତ ଦେଇନି ତାକୁ ଯେ ସେଲ୍ଫ ଆନାଲିସିସ୍ ଇଣ୍ଟ୍ରୋସ୍ପେକ୍ସନ୍ ଆତ୍ମସମୀକ୍ଷା କଲେ ଧୀରେ ଧୀରେ ଆମ ଭିତରେ ଗୋଟେ ଆଲର୍ଟନେସ୍ ବଢ଼ିବ ଆମେ କିଛି କହିବା ପୂର୍ବରୁ ଆଲର୍ଟ ଆରେ ମୁଁ କେଉଁଟା କହୁଛି ସେଇଟା ଭାବି ଚିନ୍ତିକିରି କହିବି ଇଏ ବାକ୍ ସଂଯମର ଇଏ ଅଭ୍ୟାସ କଲେ ଧୀରେ ଧୀରେ ଗୁଣ ଡେଭଲପ୍। ଆଜ୍ଞା ଆଜ୍ଞା ସ୍ୱାମୀଜୀ ଆମେ ଖୁବ୍ ସୁନ୍ଦର ଭାବେ ଆଲୋଚନା କଲେ ମିତ୍ରତା ପାଇଁ କେଉଁ ସବୁ ଗୁଣ ଆବଶ୍ୟକ ଏବଂ ଆମ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।